ଆମେ ଦେଖିକି ଆବାକ ହେଇଗଲୁ ସେଠି, ମାନେ ଏଇ ବିଭତ୍ସ ଦୃଶ୍ୟ ଇଏ ମାନେ କ'ଣ ଆମେ ଦେଖିଲୁ। ତଥାପି ଆମେ ଆମର କାର୍ଯ୍ୟରେ ନିୟୋଜିତ ହେଲୁ। ଆମର ମହାଦୟା ନିବେଦିତା ଜେନା ଯାହିଁକି ଠିକ୍ ଟାଇମ୍ରେ ପହଞ୍ଚିଲେ। କଲେକ୍ଟର ସାହେବକୁ ମୁଁ ଗୋଟେ ପଦିଏ କଥା ଅନୁରୋଧ ଆଜି କରୁଛି, ଆଜି ଅନୁରୋଧ କରି କହୁଛି, ସାର୍ ଆମେ ଚାହୁଁଛୁ, ଆମେ ଦେଶ ପାଇଁ ଜୀବନ ଦେବୁ, ଆମେ ଏ NSC ପାଇଁ ଜୀବନ ଦେବୁ, ଆମେ ଓଡ଼ିଶା ପାଇଁ ଜୀବନ ଦେବୁ, ଆମକୁ ଗୋଟେ ଏମିତି ପରମାନେଣ୍ଟ କିଛି କରିଦିଅନ୍ତୁ। ଆମେ ସବୁବେଳେ ଆମର କିଛି ଦରକାର ନାହିଁ, ଟଙ୍କା ପଇସାର ଆମର ଦରକାର ନାହିଁ, ଆମେ ସାର୍ ଦେଶ ପାଇଁ ଜୀବନ ଦେବାକୁ ଚାହୁଁଛୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯାଇକି ପହଞ୍ଚିବୁ। ଆମେ ଆଜ୍ଞା ଆଜ୍ଞା ଏତେ ଆମକୁ ମାନେ ମାନେ ସବୁଠାରୁ ଜୀବନର ଅଧିକା ସୁଖ ଲାଗିଥିଲା। ଆମେ ତ ମାନେ ଆମେ କ'ଣ କରୁଛୁ ଆମେ ନିଜକୁ ଜାଣିପାରିଲୁ। କଲେକ୍ଟର ସାହେବ ଆସିକି ଆମକୁ ଗୋଟେ ଯେତେବେଳେ ସମ୍ବର୍ଦ୍ଧନା ମାନପତ୍ର ଦେଲେ, ନିବେଦିତା ଜେନା ବି ମଧ୍ୟ ଥିଲେ, ଆମ ଚେୟାରମ୍ୟାନ୍ ନିବେଦିତା ଜେନା ମଧ୍ୟ, ଜୀବନର ସଂସାର ଆଉ ଖୁସି କିଛି ନାହିଁ। ବାହାନଗର ଯେଉଁ ଟ୍ରେନ୍ ଦୁର୍ଘଟଣା ହେବା ପରେ ଆମକୁ କଲେକ୍ଟର ମହୋଦୟ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଦେବୀ ପ୍ରସାଦ ମହାନ୍ତି ମହୋଦୟ ଏବଂ ଆମ NSC ଚେୟାରମ୍ୟାନ୍ ନିବେଦିତା ଜେନା ମହୋଦୟା, ଏମାନେ ଆମକୁ ତୁରନ୍ତ ଖବର ଦେଇଥିଲେ ଏବଂ କହିଥିଲେ ତମେ ଯାଇକି ସେଠି ସହଯୋଗ କରିବ। ଆମେ କହିଥିଲୁ, ଖୁସିରେ ରାଜି ହେଇଥିଲୁ, ହଁ ଆମେ ଯାଇକି ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏବଂ ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ୁଥିଲୁ। ଦିନ 2 ବେଳେ ଆମ ପାଖକୁ ଖବର ଆସିଥିଲା, କଲେକ୍ଟର ସାହେବ ଫୋନ୍ କରିଥିଲେ। ତା'ପରେ ପରେ ଆମେ ସମସ୍ତେ ବାହାରିକି ସେଠି 5 ସୁଦ୍ଧା ପହଞ୍ଚି ଶବ ଉଦ୍ଧାର କାର୍ଯ୍ୟ, ଆହତ ରୋଗୀଙ୍କୁ ମେଡ଼ିକାଲ ଭର୍ତ୍ତି କରିବା ଏବଂ କିଛି ଲୋକ ଖାଇବାକୁ ପାଇନଥିଲେ ଏବଂ ତାଙ୍କୁ ଯାଇକି ରାତି 12 ଗୋଟେ ବେଳେ ଆମେ ବୁଲି ବୁଲିକି ଯିଏ ଖାଇନାହାନ୍ତି ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ ଖାଦ୍ୟ ବଣ୍ଟନ ବି କରିଥିଲୁ। ସେଠି ଶବ ଉଦ୍ଧାର ବଡ଼ ଏଭଳିଆ ଦୁଃଖଦ ଥିଲା ଯେ କି ଆମେ ନିଜକୁ ନିଜେ ସମ୍ଭାଳି ପାରୁନଥାଉ, ଯେ କି ଆମେ ଏତେ ଗୁଡ଼ିଏ ଶବ ଏକ ସାଙ୍ଗରେ ଆମେ ବୋଇବୁ ଆଉ ଶବ ଉଦ୍ଧାର କରିବୁ, ସେଭଳିଆ କେବେ ଆମେ କେବେ ଚିନ୍ତା କରିନଥିଲୁ। ସେଇଟା ଆମର ଗୋଟେ ଜୀବନର ସ୍ମୃତି ରହିଗଲା, ଯେ କି ଆମେ ଏଭଳିଆ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଥିଲୁ। ନିଜେ ଆମେ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ। ଆଉ ଆମର କ'ଣ ଯାଇଥିଲୁ, 12 ଭିତରୁ ହେଲେ ଶ୍ରୀଧର ମଲ୍ଲିକ, ସକାଳୁ ବି କିଛି ଥିଲା ଆଉ ଶବ ବାହାର କରିବାର ଥିଲା, ଆମକୁ ବାହାର କରିବାକୁ ଚାନ୍ସ ସୁଯୋଗ ଦେଲେନି, କାରଣ ସେ ଟ୍ରେନ୍ଟା ଡବାଟା ବାଁ ପଟ କେନାଲ ଭିତରକୁ ପଡ଼ିଥିଲା। ମନା କଲେ ନା, ସେଟାକୁ ପ୍ରଶାସନ କ'ଣ କେଉଁ ହିସାବରେ କରିବ, ତେଣୁ ତୁମେ ସେଠିକି ସେଇ ଯେଉଁ ବାହାନଗାର ଯେଉଁ ମୃତକ ଶରୀର ଆଜି ଏମ୍ସରେ ଯେଉଁ ଗୁଡ଼ାକ ଥିଲା, ଆଜି ଶେଷ ଦିନ ଥିଲା, ଆଜି ସବୁ ସରିଲା ପରେ ଆମେ ସେଇ ଦୁଃଖଦ ଘଟଣାର ଗୋଟେ ସ୍ମୃତିଚାରଣ ସଭା ଆଜି ଆମେ ଆୟୋଜନ କରିଥିଲୁ। ସାର୍, ଆମେ ଯେଉଁ June 2 ଯେଉଁ ବାହାନଗାର ରେଳ ଦୁର୍ଘଟଣା ହୋଇଥିଲା, ସେ ରେଳ ଦୁର୍ଘଟଣାର ଆମର ବିଶେଷ କରି ଆମର ଲକ୍ଷ୍ମଣ ସାହୁ ଯେ ସୁପରଭାଇଜର, ତାଙ୍କୁ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ, ପ୍ଲସ୍ ଆମର ଯେଉଁ NSC ଏକ୍ଜିକ୍ୟୁଟିଭ୍ ଅଫିସର ନିର୍ଦ୍ଦେଶ ଦେଇଥିଲ, ତାଙ୍କ ଉଦ୍ୟମ କ୍ରମେ ଆମେ ବାହାନଗା ଯାଇଥିଲୁ। ବାହାନଗାରେ ଯାଇ ସେଠାର ଶବ ଉଦ୍ଧାର କାର୍ଯ୍ୟରେ ଆମେ ଲାଗିଥିଲୁ। 116 ସଭ୍ୟ ଆମେମାନେ ଶବ ଉଦ୍ଧାର କରିଛୁ ଏବଂ ଉଦ୍ଧାର କରି ଆମେ ଦେଇଛୁ। ଦେଲା ପରେ ଆମର ଧନ୍ୟବାଦ ଦେବୀ ଆମର ପହଞ୍ଚିଲା ପରେ ଆମେ କିଛି ଭୋକିଲା ଲୋକଙ୍କୁ ଖାଦ୍ୟ ବି ନେଇକି ଦେଇଛୁ। ଦେଲା ପରେ ଆମେ ସେଠାରେ ଶବ ଉଦ୍ଧାର କରିସାରିଲା ପରେ 2 କାଳ ରହିଲୁ। ରହିଲା ପରେ ଆମକୁ ଧାମନଗର ରିଟର୍ଣ୍ଣ କଲୁ ଆଉ।